ତାରାକୁ ଜାଳିଦେବା ପ୍ଲାନ୍ କରିଥିଲା ତ୍ରିଶା। ତରୁଣ ତାଙ୍କୁ ବଞ୍ଚେଇଲା। ତରୁଣଙ୍କ ବାପା କହୁଛି, ତରୁଣ ଡେରି କରନା ବାପା, ଶୀଘ୍ର ମେଡିକାଲ ନେବାକୁ ପଡ଼ିବ। ତ୍ରିଶା ତରୁଣକୁ କହୁଛି, ତରୁଣ ତମେ ତାକୁ ମେଡିକାଲ ନେଇପାରିବନି। ଏଠି ଅନ୍ୟମାନେ ବି ଅଛନ୍ତି, ତମର ସେଠି ଯିବାକୁ ଦରକାର ନାହିଁ। ତରୁଣ କହୁଛି, ତ୍ରିଶା ଏ ବାଜ୍ୟ କଥା ବନ୍ଦ କର। ତାରାକୁ ଯେତେ ଶୀଘ୍ର ହବ ମେଡିକାଲ ନେବାକୁ ପଡ଼ିବ। ଛାଡ଼ ମୋ ହାତ ଛାଡ଼। ତ୍ରିଶା କହୁଛି, ସେ ମରିଗଲେ ବି ମୋତେ କିଛି ହବନି। ତା ମା ତ୍ରିଶାକୁ ଗୋଟିଏ ଚାପୁଡ଼ା ମାରିଲା।